ଦେଖନ୍ତୁ, ସିବିଆଇ ତଦନ୍ତ କରିବା ଭାରତୀୟ ଜନତା ପାର୍ଟି ଏ ଦାବି କରି ଆସୁଛି। ଡେଡ୍ ଲାଇନ୍ ଦେବା ସହିତ ଇଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଦ୍ଦିଷ୍ଟ ଭାବରେ ତାହାର ୟାକୁ କ୍ଲୋଜ୍ କରିବ ଚାପ୍ଟର, ଇଏ କଥା ନୁହଁ। ଡେଡ୍ ଲାଇନ୍ ଦେବା ମାନେ ଚାପ୍ଟର କ୍ଲୋଜ୍ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଆଗରେ କହିଛି ଯେ ଆମର ସିବିଆଇ ତଦନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ, ଏବଂ ରାଜ୍ୟ ସରକାର ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କୁ ଇଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ, ଷଡ଼ଯନ୍ତ୍ରକାରୀ ଏବଂ ଘଟଣାର ମୋଟିଭ୍ କ'ଣ ଥିଲା, ତାହେଲେ ଯଦି ସହସାହସ ଅଛି ତାହେଲେ ସେ କଥାକୁ ସ୍ପଷ୍ଟ କରନ୍ତୁ ଏବଂ ସିବିଆଇ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ, ତାହେଲେ ଯାଇକି ରାଜ୍ୟବାସୀ ପ୍ରକୃତରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଠିକ୍ ଅଛନ୍ତି ବୋଲି କଥା ଜଣାପଡ଼ିବ। ସିବିଆଇ ତଦନ୍ତ ଦେଉନାହାନ୍ତି, ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିବା କଥା, ଯେଉଁମାନଙ୍କର ନାମ ବିଧାନସଭାରେ ବିରୋଧୀ ନେତା ଉଠାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଲେ କି, ତାଙ୍କୁ ପଚରା ଉଚରା କଲେ କି, ଏ କଥା କରିନଥିବା କାରଣରୁ ଏଥିରେ ସ୍ପଷ୍ଟ ହେଉଛି ଯେ କଲ୍ ରେକର୍ଡ଼ ଯାଞ୍ଚ ନହେବା, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ, ଯେଉଁମାନଙ୍କର ଆଜି କଥା ଉଠିଛି ବିଧାନସଭାରେ ଉଠିଛି, ବିଧାୟକମାନେ ଉଠାଇଛନ୍ତି, ବିରୋଧୀ ଦଳ ଉଠାଇଛନ୍ତି, ତାଙ୍କୁ କାହିଁକି ତଦନ୍ତ ଭିତରକୁ ନିଆଯିବ ନାହିଁ, ସେ ଦୃଷ୍ଟିକୋଣରୁ ଏ ଦାବି ହେଉଛି ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କରିବା ପାଇଁ ସହସାହସ ଦେଖାନ୍ତୁ, ଏବଂ ଏଥିରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ସରକାର ନିଜେ ନବ ଦାସର ହତ୍ୟାକାରୀ। ଅନୁକମ୍ପା ଦେଖାଇକି ତାଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି, ତାଙ୍କୁ ବିଧାୟକ କରିଛନ୍ତି, ସେଥିପାଇଁ ପରିବାର ଗ୍ରହଣ କରିବ, କିନ୍ତୁ ଓଡ଼ିଶାବାସୀ ପଚାରୁଛନ୍ତି ଓଡ଼ିଶାର ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, କ'ଣ ପାଇଁ ମନ୍ତ୍ରୀଙ୍କର ହତ୍ୟା ହେଲା, କିଏ ହତ୍ୟାକାରୀ, ହତ୍ୟାରେ ଚାର୍ଜସିଟ୍ ପରେ ବର୍ତ୍ତମାନ ଗୁଳିରେ ହତ୍ୟା ହୋଇଛି ବୋଲି କିଏ କହୁଛି, କ୍ରାଇମବ୍ରାଞ୍ଚ କହୁଛି, କ୍ରାଇମବ୍ରାଞ୍ଚ ହେଉଛି କ୍ରାଇମ୍ ଇନ୍ଭେଷ୍ଟିଗେଟିଭ ଡିପାର୍ଟମେଣ୍ଟ, ତାର କାମ ହେଉଛି ବର୍ତ୍ତମାନ କ୍ରିମିନାଲକୁ ପ୍ରୋଟେକ୍ସନ୍ ଦେବା, ଯଦି ପ୍ରୋଟେକ୍ସନ୍ ନ ଦେଇଥାନ୍ତା ସେ ଗୁଳିଟି ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯଦି ଗୁଳିରେ ମରିଛନ୍ତି, ଗୁଳିରେ ମରିଲେ ପାଞ୍ଚ ମିନିଟ୍ ଭିତରେ ମରିବ, ସରକାର କହୁଛନ୍ତି ସେ ମରିଛନ୍ତି ଆସିକି କେଉଁଠି ଆପୋଲୋ ହସ୍ପିଟାଲରେ, ତାହେଲେ ସେଠି ମରିଛନ୍ତି କି ଏଠି ମରିଛନ୍ତି, ତାର ଅର୍ଥ ହେଉଛି କେଉଁଠି ନା କେଉଁଠି ଗୋପାଳ ଦାସକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ଏଜେନ୍ସିଟିକି ୟୁଜ୍ କରାଯାଇଛି କ୍ରାଇମବ୍ରାଞ୍ଚ, ସେଥିରେ ଯଦି ତାଙ୍କ ପରିବାର ଖୁସି ହେବେ ଆମର କିଛି ମନା ନାହିଁ, କିନ୍ତୁ ଏବେ ବି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ 5T ସଚିବ ଉଭୟ ଜାଣିଛନ୍ତି, ମାର୍ଚ୍ଚ ମାସର ଇଣ୍ଡିଆ ଟୁଡେ ପଢ଼ି ଦିଅନ୍ତୁ, ମର୍ଡର୍ ମିଷ୍ଟ୍ରି, ଯିଏକି ଜଗନ ନେଡ଼ି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପରିବାରରେ ଏଇଭଳି ଘଟଣା ଘଟିଥିଲା, ସେଇ ଘଟଣାକୁ କମ୍ସେ କମ୍ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଦୀପାଳି ଦାସ ଯିଏ ମାନନୀୟ ବିଧାୟିକା ସିଏ ମଧ୍ୟ ଟିକେ ପଢ଼ନ୍ତୁ କେଉଁଭଳି ଭାବେ ସୁନିତା ରେଡ଼ି ତାଙ୍କ ବାପାଙ୍କୁ ନ୍ୟାୟ ଦେଇଛନ୍ତି, ଏବଂ ନ୍ୟାୟ କିଏ ଦେଲା, ସିବିଆଇ ନ୍ୟାୟ ଦେଲା, ଯେଉଁଟା କହୁଥିଲେ ସିବିଆଇର ସଫଳତା କ'ଣ, ସିବିଆଇର ସଫଳତା ହେଉଛି ସୁନିତା ରେଡ଼ି ଯିଏ ଜଗନ ରେଡ଼ିଙ୍କ ଦାଦାଙ୍କର ଯିଏ ହତ୍ୟା କରି ତାକୁ ସିବିଆଇ 4 ବର୍ଷ ପରେ ଧରିଲା, ସିବିଆଇର ସଫଳତା ହେଉଛି 70% ହୋୟାରାଜ, ଓଡ଼ିଶା ପୋଲିସର ସଫଳତା ହାର ହେଉଛି ମାତ୍ର 5.5%।